ବିଛା ରାଶି ଦ ଟାୱାର କାର୍ଡ ଏଇଟ୍ ଅଫ୍ କପ୍ସ ଏସବୁ ୱାଣ୍ଡସ୍ ଆପଣଙ୍କର ଆଜି ନୂଆ ଯୋଗାଯୋଗ ହେବ, ନୂଆ କାମରୁ ଆପଣଙ୍କୁ କିଛି ବେନିଫିଟ୍ ମିଳିବ। ଯଦି ପାଖ ଜାଗାକୁ ଯାତ୍ରା କରୁଛନ୍ତି ଇଏ ତ ବହୁତ ଭଲ ରହିବ, ଆପଣଙ୍କର ଭାଇ ଭଉଣୀ ଏମାନଙ୍କର ସମ୍ବନ୍ଧିତ କିଛି ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବ। ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଟେନସନ୍ ଥିଲେ ଟେନସନ୍ ଓଭର ହେବ। ଆଜି ନୂଆ ଏନର୍ଜି, ନୂଆ ଉତ୍ସାହ, ଏଥିରେ ଆପଣଙ୍କର ସମୟ କେତେବେଳେ ଚାଲିଯିବ ବହୁତ ଖୁସି ରହିବେ। ଆପଣଙ୍କୁ ଆଜି କିଛି ନୂଆ ଦିଗ, ନୂଆ କାମ ମିଳିଯିବ ଏ ଦିଗରେ ଯଦି ଆପଣ ଚେଷ୍ଟା କରନ୍ତି। ମହିଳାମାନେ ପାଖ ପଡ଼ୋଶୀଙ୍କ ସହିତ କିଛି ଟାଇମ୍ କଟେଇବେ କିମ୍ବା ଫୋନ୍ ଦ୍ୱାରା ମଧ୍ୟ ଆପଣଙ୍କୁ ଆଜି କିଛି ଖୁସି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ପାଳଙ୍ଗ ଶାଗ ଗାଈକୁ ଖାଇବାକୁ ଦିଅନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ।